ଯେଉଁ ମାତୃ ଜୟଙ୍କ ପାଇଁ ଚାରି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ମନ ମତେ ଆସି କରିବି ଦାସତ୍ୱ। ଆଜି ପୁଣି ସେହି ଭାତୃ ଜୟଙ୍କ ଠାରୁ ଶୁଣିବାରେ ନିଷ୍ଠୁର ଗୋଟି ରେଖା କେବେ ମଧ୍ୟ ଅତିକ୍ରମ କରିପାରନ୍ତିନା। ମୋର ତିନି ଗୋଟି ରେଖା ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମରେ। ମହେଶ୍ୱରଙ୍କ ନାମ ଗୋଟି ଗୋଟି କରି କହୁଛି ବୁଝାଇ ମା ଏ ତ୍ରୟ ରେଖାର ବିବରଣୀ। ମୋର ପ୍ରଥମ ରେଖା ହେଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। 54 କୋଟି ଜୀବନରେ ଅନନ୍ତି ଆରାଧ୍ୟ ଦେବତା ଯେଉଁ ବ୍ରହ୍ମା ଯେ ସାରା ସୃଷ୍ଟିଟା ଧ୍ୱଂସ ବିଧ୍ୱସ୍ତ ହୋଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇପାରେ। ଗୋଟିଏ ମନ ଭାଙ୍ଗି ଗଲେ ତାହା କେବେ ହେଲେ ଯୋଡ଼ି ହୋଇପାରେ ନା। ଆଉ ଗୋଟିଏ କଥା କହୁଛି ଶୁଣ ମା, ଏ ଦୁନିଆରେ ସମସ୍ତେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି। ଆଉ କେହି ଐକ୍ୟ ଦେଇ ପଣତ କାନିରେ ଦେବୀ ରୂପେ ପୂଜା କରୁଛନ୍ତି ନା ମା। ଏହି ବ୍ରହ୍ମାଙ୍କ ରେଖା ଯଦି ଅତିକ୍ରମ କର ତାହେଲେ ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା। ମୋର ଦ୍ୱିତୀୟ ରେଖାର ବିବରଣୀ। ମୋର ଦ୍ୱିତୀୟ ରେଖାଟି ହେଲା ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏହି ସପ୍ତମ ଅବତାରରେ ଅଯୋଧ୍ୟାର ମର ଜଗତରେ ରାମ ରୂପେ ଲଢୁଛନ୍ତି ଜନ୍ମ। ସେହି ପରମ ବ୍ରହ୍ମଙ୍କ ରାଣ ଦେଇ କାଟି ଦେଇଛି ଏ ରେଖା। ଏହି ରେଖା ଯଦି ଅତିକ୍ରମ କର ତାହେଲେ
सत्य सत्य त्रिवार सत्य करी कहूची माँ तुमे सबुदिन पाई पाताली है जी मामा मोर अंतिम रेखार विवरणी मोर अंतिम रेखाटी है देव देव महादेव रेखा से महादेव ये लक्षण बदल लभिचंती जन्म ये लक्षण बदल लभिचंती जन्म यही लक्षण काटी गई रेखा यही रेखा जदि अतिक्रम कर सत्य करी कहूची माँ तुमे सबुदिन पाई पाताली है लंघन करुछंती तो हेउछंती पीड़ाक द्रोहिणी पड़ुछंती विपद अंधकार गर्भरे मु जाने देवी ए समग्र पंचवटी आज असुरींक मायारे आच्छादित छिपा बेले देवी ए अभागा लक्ष्मण अनेक कटु कथा कहीगला माँ पुआ बोली भाभी क्षमा कर जय राम जय राम जय राम आसिला बयानी अंधकार घोटी आसिला अदिन झड़र धूसर आकाशे बेल जाने काल आसिला बयानी अंधकार घोटी आसिला बयानी अंधकार घोटी आसिला